ସକାଳ। ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଚିରପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋ ନାମ ଭବାନୀ ଶଙ୍କର ନାୟକ। ମୁଁ ତୃତୀୟ ଶ୍ରେଣୀର ଖ ବିଭାଗର ଛାତ୍ର ଅଟେ। ଆଜି ଏହି ସୀମିତ ସମୟ ମଧ୍ୟରେ ସୁସ୍ଥ ସମାଜ ଗଠନରେ ଛାତ୍ରର କର୍ତ୍ତବ୍ୟ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଦିମ ମନୁଷ୍ୟରୁ ଉତ୍ତୀର୍ଣ୍ଣ ହୋଇ ଆସିଥିବା ଆଜିର ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ। ତାର କାର୍ଯ୍ୟକଳାପ ଓ ପରିସର ସବୁବେଳେ ସମାଜ ସହିତ ସଂଶ୍ଳିଷ୍ଟ। ସେ ଏକ ସମାଜରୁ ବାହାରି ଆଉ ଏକ ଅଣସମାଜ କିମ୍ବା ବଣ ଜଙ୍ଗଲରେ ରହିପାରିବ ନାହିଁ। ଏଠି ପ୍ରଶ୍ନ ଉଠେ, ଯେଉଁ ସମାଜ ମଣିଷର ପରିପୂରକ, ସେହି ସମାଜ କାହିଁକି ମଣିଷର ସେବା କରିବ ନାହିଁ? ଅର୍ଥାତ୍ ମଣିଷ ତ ଅହରହ ତାର ସେବା କରି ଚାଲିଛି। କର୍ତ୍ତବ୍ୟ ଛଳରେ ମନୁଷ୍ୟ ସମାଜ ସେବା କରୁଛି, ଯାହାଦ୍ୱାରା ଏକ ସୁସ୍ଥ ସମାଜ ଗଠନ କରି ହୋଇପାରିବ ନାହିଁ। ଜନନୀ ଜଠରୁ ଜନ୍ମ ହେବା ପରେ ବଡ଼ ହେବା ପର୍ଯ୍ୟନ୍ତ ସମାଜ ତାକୁ ପାଣି, ପବନ ଓ ଖାଦ୍ୟ ପଦାର୍ଥ ଦେଇ ବଡ଼ କଲା ନା? ଏହା କ'ଣ ସମାଜର ତା ପ୍ରତି ସେବା ନୁହେଁ? ସମାଜ ସେବୀ ଭିନ୍ନ ବର୍ଣ୍ଣର, ସମାଜ ତାକୁ ଚିହ୍ନେ। ଠିକ୍ ଏକ ଭିନ୍ନ ମଣିଷରେ ଠିକ୍ ଏକ ଭିନ୍ନ ମଣିଷ ପରି ତାର ପରିସରରେ ଆତଯାତ କଲେ ସମାଜ ତାକୁ ଗେହ୍ଲା କରେ। ସମସ୍ତେ କହନ୍ତି ସମାଜର ଗେହ୍ଲା ପୁଅ। ସେହି ଗେହ୍ଲା ପୁଅମାନଙ୍କ ମଧ୍ୟରୁ ସିଏ ଅନ୍ୟତମ ଜଣେ ଛାତ୍ର। ସେହି ଛାତ୍ର ନିଜ କର୍ତ୍ତବ୍ୟ କରିବା ସହ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ନିଜ ଚରିତ୍ରକୁ ବଳିଷ୍ଠ କରିଥାଏ। ସମାଜର ଯେଉଁ କେତେ ଜଣ ବିଶିଷ୍ଟ ବ୍ୟକ୍ତି ନିଜ ନାମ ଅର୍ମାକ୍ଷରରେ ସମୟ ବୁକୁରେ ଲେଖି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ଗାନ୍ଧୀ, ଗୋପବନ୍ଧୁ, ମଦର ଟେରେସା, ରମାଦେବୀ ପ୍ରଭୃତି ଅନ୍ୟତମ। ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ। ସେଥିପାଇଁ ଛାତ୍ରାବସ୍ଥାରୁ ତା ଭିତରେ ସୁସ୍ଥ ସମାଜ ପ୍ରତି କର୍ତ୍ତବ୍ୟ ବୋଧ ଜାତ ହେବା ଉଚିତ। ଏହା ହିଁ ହେଉଛି ତାର ପ୍ରକୃତ ସମାଜ ସେବା। ଗୋଟାଏ ଛାତ୍ରର ଶକ୍ତି ସାଧାରଣ ହେଲେ ସମାଜରେ ସମସ୍ୟା ଅସୀମ। ତେଣୁ ଛାତ୍ରମାନେ ଏକାଠି ହୋଇ ସମାଜ ସେବା କଲେ ଏକ ସୁସ୍ଥ ସମାଜ ଗଠନ କରିହେବ। ସୁସ୍ଥ ସମାଜ ଗଠନର ଦିଗ ବ୍ୟାପକ ହୋଇଥିବାରୁ ସେଥିମଧ୍ୟରୁ ଯୌତୁକ, ସତୀଦାହ ପ୍ରଥା, ଜାତି ପ୍ରଥା, ଶିଶୁ ଶ୍ରମ ଏବଂ ଏଡ୍ସ ଭଳି କେତେକ କ୍ଷତିକାରକ ସମସ୍ୟା ଏବେ ବି ଆମ ସମାଜରେ ଅଛି। ତେଣୁ ଏହି ଘୃଣ୍ୟ ପ୍ରଥାମାନଙ୍କୁ ଆମ ସମାଜରୁ ଦୂର କରିବା ହେଉଛି ଛାତ୍ରର କର୍ତ୍ତବ୍ୟ। ଅସ୍ପୃଶ୍ୟତା ହେଉଛି ଆମ ସମାଜ ପାଇଁ ଗୋଟେ କଳଙ୍କ। ଶିକ୍ଷା ଓ ସଚେତନତା ଅଭାବରୁ ଏହି ଘୃଣ୍ୟ ପ୍ରଥା ଏବେ ବି ଆମ ସମାଜରେ ବଞ୍ଚିଛି। ତେଣୁ ଏହି ଘୃଣ୍ୟ ପ୍ରଥାକୁ ଆମ ସମାଜରୁ ଦୂର କରିବା ହେଉଛି ଗୋଟାଏ ଛାତ୍ରର କର୍ତ୍ତବ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ସମ୍ପଦ ସୁରକ୍ଷା ଦିଗରେ ସମାଜର ଅଧିକାଂଶ ଲୋକ ଅଜ୍ଞ ଅଟନ୍ତି। ପରିଷ୍କାର ଓ ପରିଚ୍ଛନ୍ନତା ଅଭାବରୁ ଗାଁରେ ହଇଜା ଓ ମହାମାରୀ ବ୍ୟାପିଥାଏ। ଲୋକେ ଏହାକୁ ଠାକୁରାଣୀ ଭାବି ଔଷଧ ସେବନ ନ କରି ଗ୍ରାମବାସୀ ଠାକୁରାଣୀଙ୍କର ପୂଜା କରିବାରେ ଲାଗନ୍ତି। ଏହି ଅନ୍ଧବିଶ୍ୱାସକୁ ଦୂର କରିବା ହେଉଛି ଛାତ୍ରର ପରମ କର୍ତ୍ତବ୍ୟ। ନିରକ୍ଷର ହେଉଛି ଏକ ସାମାଜିକ ବ୍ୟାଧି। ସମାଜରେ ଅଧିକାଂଶ ଲୋକ ନିରକ୍ଷର ହୋଇଥିବା ଯୋଗୁଁ ଛାତ୍ରମାନେ ସେମାନଙ୍କୁ ଲିଖନ ଓ ପଠନ କରାଇ ସ୍ୱାକ୍ଷର କରାଇ ପାରିବେ। ପ୍ରାକୃତିକ ବିପର୍ଯ୍ୟୟକାଳୀନ ବିପଦ ସମୟରେ ଯନ୍ତ୍ରଣା ଓ ଜର୍ଜରିତ ଲୋକମାନଙ୍କ ପାଖରେ ଦମ୍ଭ ଧରି ଠିଆ ହେବାର ଶକ୍ତି ପ୍ରକୃତରେ ଛାତ୍ରମାନଙ୍କ ପାଖରେ ହିଁ ଥାଏ। ସଡ଼କ ସୁରକ୍ଷା ଦିଗରେ ଛାତ୍ରମାନଙ୍କର ଭୂମିକା ଅବର୍ଣ୍ଣନୀୟ ଅଟେ। ନିରକ୍ଷର ହୋଇଥିବା ଯୋଗୁଁ ସମାଜର ଅଧିକାଂଶ ଲୋକ ସଡ଼କ ସୁରକ୍ଷାର ନିୟମକୁ ବୁଝି ପାରୁନାହାନ୍ତି ଏବଂ ଆଉ କିଛି କିଛି ଲୋକ ଜାଣିଶୁଣି ସଡ଼କ ସୁରକ୍ଷାର ନିୟମକୁ ମାନୁନାହାନ୍ତି। ଏହିପରି କ୍ଷେତ୍ରରେ ଛାତ୍ରମାନେ ସେମାନଙ୍କୁ ସଚେତନ କରାଇ ପାରିବେ, ଫଳରେ ଅନେକ ଧନ ଜୀବନ ନଷ୍ଟ ହେବାରୁ ବଞ୍ଚାଇ ପାରିବେ। ଏହା ବ୍ୟତୀତ ପରିବେଶ ପ୍ରଦୂଷଣ ପ୍ରତି ଲୋକମାନଙ୍କୁ ସଚେତନ କରାଇବା, ଦରକାର ପଡ଼ିଲେ ରୋଗୀ ସେବା କରିବା, ଦରିଦ୍ର ଓ ଅସହାୟ ରୋଗୀମାନଙ୍କୁ ରକ୍ତଦାନ ଭଳି ମହାନ କାର୍ଯ୍ୟରେ ନିଜକୁ ସମ୍ବଳିତ କରିପାରିଲେ ସୁସ୍ଥ ସମାଜ ଗଠନରେ ଛାତ୍ରମାନଙ୍କର କର୍ତ୍ତବ୍ୟ ଅବର୍ଣ୍ଣନୀୟ ହୋଇପାରିବ। ଛାତ୍ର ହୋଇ ସେ ଛତ୍ର ଧରିବ ସମାଜ କଲ୍ୟାଣ ପାଇଁ। ଅନ୍ୟାୟ ଅନୀତି ହୋଇଯିବ ଦୂର ଚେତନାର ସ୍ପର୍ଶ ପାଇ। ବେଳହୁଁ ଛାତ୍ରମାନେ ଏହି ଭୂମିକାକୁ ନିର୍ବାହ କରିବା ପାଇଁ ଆଦରି ନିଅନ୍ତୁ। ଏହା ହିଁ ସେମାନଙ୍କୁ ଏକ ଉଜ୍ଜ୍ୱଳ ଭବିଷ୍ୟତର ସନ୍ଧାନ ଦେବ। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।